ବିଜେଡି ସରକାରଙ୍କ ପାଣି ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ପାଣି ପାଇଁ ଚାଷୀଙ୍କ ଭିତରେ ହାହାକାର। ପାଣି ଟୋଟାଲ ନାହିଁ, 8-9 ଏକର ବିଲ ମଲାଣି, ବର୍ତ୍ତମାନ ପାଇଁ ଖନ୍ଦକରେ ବି ପାଣି ନାହିଁ। ଆମ ମୁଣ୍ଡ ଖରାପ ହେଲା, ଲାଷ୍ଟ ବାଧ୍ୟ ହେଇକି ଆମେ ଆଉ କିଛି କରିପାରୁନୁ ନାହିଁ। ଧାନ ବିଲରେ ଗୋରୁ ଛାଡ଼ିଦେଲେ ଧରାକୋଟ ଅଞ୍ଚଳ ଚାଷୀ। ଜଗତସିଂହପୁର ଜିଲ୍ଲାରେ ବି ପାଣି ଅଭାବରୁ ଶୁଖିଲା ପଡ଼ିଛି ଜମି। ରାଜ୍ୟ ସରକାରଙ୍କ ବିରୋଧରେ ଦାନା ବାନ୍ଧୁଛି ଚାଷୀ ଆନ୍ଦୋଳନ। ଖୋର୍ଦ୍ଧାରେ ମରୁଡ଼ି ଘୋଷଣା ଦାବିରେ ରାସ୍ତାରେ କୃଷକ ସଂଗଠନ। ଗଞ୍ଜାମ ଧରାକୋଟ ଅଞ୍ଚଳରେ ଉଜୁଡ଼ି ଯାଇଛି ଖରିଫ ଧାନ ଫସଲ। ନିଅଣ୍ଟିଆ ବର୍ଷା ସାଙ୍ଗକୁ ଜଳସେଚନର ଅଭାବରୁ ଫାଟି ଆ କରିଛି ଧାନ କ୍ଷେତ। ଧାନ ଗଛ ପୋଡ଼ିଯିବାରୁ ବାଧ୍ୟ ହୋଇ ଚାଷ ଜମିରେ ଗୋରୁଙ୍କୁ ଛାଡ଼ି ଦେଇଛନ୍ତି। ହେକ୍ଟର ହେକ୍ଟର ଧାନ ବିଲରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ବର୍ଷକର ଆହାର ଉଜୁଡ଼ିଯିବା ପରେ ଏବେ କେମିତି ଋଣ ସୁଝିବେ, କେମିତି ପରିବାର ପୋଷଣ କରିବେ, ତାକୁ ନେଇ ଚିନ୍ତାରେ ଅନ୍ନଦାତା। ସାର ଫସଲ ପକେଇ ଖନ୍ଦ କରିଥିଲୁ, ଏ ଖନ୍ଦ ଉଜୁଡ଼ି ଯାଇଛି। ଆ ପାଇଁ ତ କେହି ସରକାରୀ ମାଧ୍ୟମରେ ଆମେ କିଏ ଆସିକି ଏନ୍କ୍ୱାରି କରୁନାହାନ୍ତି। ଆଉ ଜମି ଫାଟିକି ଧାନ ପୁରା ପୋଡ଼ି ଯାଇଛି, କି ପାଣିରେ ଆମର କିଛି ନାହିଁ। ଆଉ ଆମର ନଷ୍ଟ ଆମେ ନୁଣ କେମିତି ସୁଝିବୁ, ପିଲା କୁଟୁମ୍ବ ବଞ୍ଚବୁ କେମିତି? ଆର ମରିଗଲା, ଆଉ ଗୋରୁ ଗାଈ ଛାଡ଼ି ଦେଇକିରି ଚରୁଛି ଗୋରୁ ଗାଈ, ଆଉ ଲୋକଙ୍କ ଅବସ୍ଥା କ'ଣ ହେଇନ? ଆଉ କ'ଣ କରୁ, ଯାହା କରିବେ ସରକାର ଆମର ଜମି ନେବ, ନହେଲେ ଘର ନେବ, ଯାହା ନେବେ କଥା ନେବେ, ଆଉ ଆମେ କେଉଁଠୁ ଟଙ୍କା ଆଣୁ ଯେ ଲୋନ୍ ସୁଝିବୁ? ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ସ୍ଥିତି। ଏଠାରେ ନା କେନାଲ ମାଧ୍ୟମରେ ଜମିକୁ ପାଣି ମାଡ଼ିବାର ସୁବିଧା ଅଛି, ନା ଉଠା ଜଳସେଚନର ବ୍ୟବସ୍ଥା ହୋଇଛି। ଏବେ ବର୍ଷକର ରୋଜଗାର ବରବାଦ ହୋଇଯିବା ପରେ ଋଣ ଛାଡ଼ ସହ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ବର୍ତ୍ତମାନ ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ତିନିଟା ଜିନିଷ ଋଣ ଛାଡ଼ କରିବେ, ଆଉ ସହାୟତା କିଛି ଘୋଷଣା କରିବେ, ବୋଇଲେ ଆମେ ସେଥିରୁ ମୁକ୍ତ ପାଇବୁ। ଆଉ ଆମର ତ ମରୁଡ଼ି ହୋଇଗଲା, ସରକାରକୁ ଏତିକି ଅନୁମୋଦନ କରୁଛୁ ଯେ ଆମର କେମିତି ଏ ଯେଉଁ ଲୋନ୍ ଛାଡ଼ କରିକିରି ଆମେ ଦି କ'ଣ ସାହାଯ୍ୟ କରିବେ ବୋଲେ ଆମେ ଆଗକୁ ବଢ଼ିପାରିବୁ, ନହେଲା ବେଲେ ବିଷ ଖାଉ, କିଏ ଦୌଡ଼ି ଦେବ, କିଏ କ'ଣ କରିବ। ଆଉ ନଦୀ ନାଳରେ ଭରା ଜଗତସିଂହପୁର ଜିଲ୍ଲାରେ ବି ସମାନ ସ୍ଥିତି। ଧାନ ଥୋଡ଼ କରି ଫୁଲ ଉଡ଼ାଇବା ସମୟରେ ବିଲ ଫାଟି ଆ କରିଛି। ଜଳସେଚନର ଅଭାବ ଯୋଗୁଁ ଧାନ ଅଗାଡ଼ି ହେବାକୁ ବସିଲାଣି। ଧାର ଉଧାର କରିଥିବା ଧାନ ଚାଷ ଏବେ ବରବାଦ ହେବା ଉପରେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ହେକ୍ଟର ହେକ୍ଟର ଜମିରେ ପାଣି ଅଭାବରୁ ଫସଲ ନଷ୍ଟ ହେବାକୁ ବସିଛି। ମୁଣ୍ଡରେ ହାତ ଦେଲେଣି ଚାଷୀ, କେନାଲ ଶୁଖିଲା ପଡ଼ିଛି, କେହି କେହି ନିଜ ଉଦ୍ୟମରେ ଖାଲ ଜାଗାରୁ ମଟରରେ ପାଣି ଉଠାଇ ମରିଯାଉଥିବା ଫସଲକୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। କହିଲାନୁ ଆଜ୍ଞା, ପାଣି ଜୁଲାଇ ମାସରେ ଛାଡ଼ିବା କଥା, କିନ୍ତୁ ପାଣି ନଭେମ୍ବର ମାସରେ ଛାଡ଼ିଲା ଯେ ଦୁଇ ଦିନ ପାଣି ଛାଡ଼ିଛି, ସାଡ଼େ ହାଣିକି ନେଇଗଲେ ଆଡ଼କୁ ପାଣି ଆସିବାର ନାହିଁ। କିରୋସିନ ମଟରରେ ପେଟ୍ରୋଲ ପକେଇ ଚଲାଉଛୁ ଆଉ। ପ୍ରଶାସନକୁ ଆମେ ଆଉ କେଉଁଠି କ'ଣ ଜଣେଇବୁ, ସବୁ ଜାଣିଛନ୍ତି ସେମାନେ, କିନ୍ତୁ ଆମେ କ'ଣ ଆଉ କରିପାରିବୁ? ଏଠି ସବୁ ଜଣେଇଲା ପରେ ଏଠି ତ କିଛି ସିଷ୍ଟମ ନାହିଁ। ନାଳା ପାଣି ହଁ ଆଜ୍ଞା ଯାଉଛି, ଦେଉଛୁ ପାଣି, ନାଳକୁ ପାଣି ଆସିଲା ବେଳକୁ 15-9 ବର୍ଷରୁ ଆମ ଏଠି ପାଣି ଆସୁନାହିଁ। ସାରା ରାଜ୍ୟରେ ଅଳ୍ପ ବହୁତେ ଏଭଳି ସ୍ଥିତି, ଫଳରେ ଏବେ ରାଜ୍ୟବ୍ୟାପୀ ଦାନା ବାନ୍ଧିଛି ଚାଷୀ ଅସନ୍ତୋଷ। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଜଳସେଚନ ଅଭାବରୁ ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ଚାଷ ଜମି। ମରୁଡ଼ି ଘୋଷଣା ଦାବିରେ ରାସ୍ତା ଖୋଲାଇଛନ୍ତି କୃଷକ ସଂଗଠନ। ବିଜେଡି ସରକାରଙ୍କ ଜଳସେଚନ ପ୍ରତାରଣା ବିରୋଧରେ ଗର୍ଜିବା ସହିତ ତୁରନ୍ତ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ସହାୟତା ଯୋଗାଇବା ପାଇଁ ଦାବି କରିଛନ୍ତି। ପାଣିର ଅଭାବରୁ ବର୍ତ୍ତମାନ ମରୁଡ଼ି ପୁରା ଅବସ୍ଥା, ବର୍ତ୍ତମାନ ବିଲ ପୁରା ଫାଟି ଆଁ କରିଛି, ଧାନ ବର୍ତ୍ତମାନ ଫୁଲ ନେଲା ବେଳକୁ ପାଣି ନଥିବାରୁ ସମସ୍ତ ବିଲ ଧାନ ବର୍ତ୍ତମାନ ଅଗାଡ଼ି ହେବା ଅବସ୍ଥାରେ ଆମେ ଜିଲ୍ଲାପାଳଙ୍କ ପାଖରେ ଗୋଟେ ଅଭିଯୋଗ କରିଥିଲୁ ଯେ ଆମକୁ ଲିଫ୍ଟ ମାଧ୍ୟମରେ କେନାଲରେ ପାଣି ଦେଲେ ଅନ୍ତତଃ ପକ୍ଷରେ କିଛି କୃଷି କ୍ଷେତ୍ର ଉପକୃତ ହୋଇପାରନ୍ତା। ଯାହା ପାଖରେ ପାଣି ଅଛି ସିଏ ଚାଷୀ ଭାଇ ବହୁତ କଷ୍ଟରେ ତା ମୋଟର ଥ୍ରୋରେ ତା'ର ନିଜସ୍ୱ ଖର୍ଚ୍ଚରେ ସିଏ ତା'ର ପାଣି ତା ଜମିକୁ ଦେଉଛି, କିନ୍ତୁ ଅନେକ ଜମି ରହିଛି ଯେଉଁଟାକି ମଏଶ୍ଚର ଷ୍ଟ୍ରେସ୍ରେ ରହିଛି, ଏବଂ ତାହା ମଧ୍ୟ ପୁରା ସେ ଚାଷୀ ଭାଇମାନେ କ୍ଷତିଗ୍ରସ୍ତ ହେବେ। ଜଳସେଚନକୁ ନେଇ ବିକାଶର ଗୋଲାପୀ ଛବି ଦେଖାଇ ରାଜ୍ୟବାସୀଙ୍କୁ ଧୋକା ଦେଇ ଆସିଛନ୍ତି ରାଜ୍ୟ ସରକାର। 2005-06 ବିଜେଡି ସରକାର ଘୋଷଣା କରିଥିଲେ 5 ବର୍ଷ ଭିତରେ ସବୁ 314 ବ୍ଲକର 35% ଜମିରେ ଜଳସେଚନ ସୁବିଧା କରିବେ। 35%ରୁ କମ୍ ଜଳସେଚନ ସୁବିଧା ଥିବା ରାଜ୍ୟର
198 ବ୍ଲକରେ ବିଭିନ୍ନ ଯୋଜନା ହାତକୁ ନେଇଥିଲେ ରାଜ୍ୟ ସରକାର। କିନ୍ତୁ ଦୀର୍ଘ 18 ବର୍ଷ ପରେ 149 ବ୍ଲକର ମାତ୍ର 35% ରୁ ଅଧିକ ଜଳସେଚନ ସୁବିଧା କରାଯାଇ ପାରିଛି। ଅର୍ଥାତ 49 ବ୍ଲକରେ ଏବେ ସୁଦ୍ଧା 35% ରୁ କମ୍ ଜମିକୁ ଜଳସେଚନ ସୁବିଧା ମିଳିପାରୁଛି। ସାରା ରାଜ୍ୟରେ ଜଳସେଚନର ଦୟନୀୟ ଚିତ୍ର 23 ବର୍ଷର ସ୍ଥିର ସରକାରର ପୁରୁଷାର୍ଥ ଉପରେ ଉଠାଇଛି ପ୍ରଶ୍ନ। ଖୋର୍ଦ୍ଧାରୁ ବିକ୍ରମ ସାହୁ ଓ ଜଗତସିଂହପୁରରୁ ଦୀପ୍ତିମୟ ବିଶ୍ୱରଞ୍ଜନଙ୍କ ସହ ଗଞ୍ଜାମ ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।